ଦେଶର ଗର୍ବ, ଗୌରବ, ଶୌର୍ଯ୍ୟ ଏବଂ ଏକତାର ପ୍ରତୀକ ତ୍ରିରଙ୍ଗା ପତାକା। ଦେଶର ବୀରତ୍ୱ, ଶାନ୍ତି, ଗର୍ବ, ମାନ ସମ୍ମାନକୁ ଧରି ଫରଫର ଉଡ଼ୁଛି ଏହି ତ୍ରିରଙ୍ଗା ପତାକା। ପ୍ରତ୍ୟେକ ଭାରତୀୟଙ୍କ ମନରେ ଅଦ୍ୟମ ସାହସ ଭରିବା ସହ ଉତ୍ସାହ ଏବଂ ପ୍ରେରଣା ଦେଇଥାଏ ଜାତୀୟତା ଭାବନାର ଉଦ୍ବୋଧ ହେବାକୁ। ଏହି ପତାକା ଦେଶର ଆତ୍ମା, ସ୍ପନ୍ଦନ, ଏକତାର ବନ୍ଧନ ଓ ପ୍ରତ୍ୟେକ ଭାରତୀୟଙ୍କ ପରିଚୟ। ଏହି ତ୍ରିରଙ୍ଗା ପତାକାର ପରିକଳ୍ପନା କରିଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଳ ଭେଙ୍କୟା। ସେ 1876 ମସିହା ଅଗଷ୍ଟ 2 ତାରିଖରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ସହରରେ ଏକ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଯୁବକ ସମୟରେ ଭାରତୀୟ ବ୍ରିଟିଶ ସେନାରେ ସେନାନାୟକ ଭାବରେ ଯୋଗ ଦେଇଥିଲେ। 1899ରେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ ଯୁଦ୍ଧ ଲଢ଼ିବା ପାଇଁ। ଏଠାରେ ତାଙ୍କର ଗାନ୍ଧିଜୀଙ୍କ ସହିତ ସାକ୍ଷାତ ହୋଇଥିଲା। ଗାନ୍ଧିଜୀଙ୍କ ବିଚାରଧାରାରେ ସେ ପ୍ରଭାବିତ ହୋଇ ନିଜକୁ ଦେଶ ପ୍ରେମରେ ଉଦ୍ବୁଦ୍ଧ କରାଇଥିଲେ। ପରେ ଜାତୀୟ କଂଗ୍ରେସରେ ଯୋଗ ଦେଇ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ। ଦକ୍ଷିଣ ଆଫ୍ରିକାରେ ରହିବା ସମୟରେ ସେ ଦେଖିଥିଲେ ବ୍ରିଟିଶ ସେନାଙ୍କ ମନରେ ଜାତୀୟତା ଭାବନା, ଏକତା ଜାଗ୍ରତ ଏବଂ ନିଜ ଦେଶ ପ୍ରେମର ବାନ୍ଧି ରଖିଛି ସେମାନଙ୍କ ଜାତୀୟ ପତାକା ୟୁନିୟନ ଜାତ, ଯାହାକି ଅନେକ ଉତ୍ସାହ, ପ୍ରେରଣା, ବୀରତ୍ୱ ଓ ଅଦ୍ୟମ ସାହସ ଭରି ଦେଉଛି ସେମାନଙ୍କ ମନରେ। ଏହାକୁ ଦେଖି ସେ ଅନୁଭବ କରିଥିଲେ ନିଜ ଦେଶ ଭାରତ ପାଇଁ ଏକ ଜାତୀୟ ପତାକାର ଆବଶ୍ୟକତା ରହିଛି, ଯାହାକି ସ୍ୱାଧୀନତା ସଂଗ୍ରାମୀଙ୍କୁ ଏବଂ ଜନତାଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସାହାଯ୍ୟ କରିବ। ସେଥିପାଇଁ ସେ ଏମିତି ଏକ ପତାକା ତିଆରି କରିବାକୁ ଚାହିଁଥିଲେ ଯାହାକି ଦେଶର ଇତିହାସକୁ ଦର୍ଶାଇବ ଏବଂ ଦେଶର ଆତ୍ମା। ନିଜର ପରିକଳ୍ପନାକୁ ସତ କରିବା ପାଇଁ 1916ରୁ 1921 ମସିହା ମଧ୍ୟରେ ପ୍ରାୟ 30ଟି ଦେଶର ଜାତୀୟ ପତାକାକୁ ଅନୁଧ୍ୟାନ କରିଥିଲେ ସେ। ଶେଷରେ 1921 ମସିହାରେ ସେ ଲାଲ ଓ ସବୁଜ ରଙ୍ଗରେ ତିଆରି କରିଥିଲେ ଭାରତ ପାଇଁ ଜାତୀୟ ପତାକା। ଲାଲ ରଙ୍ଗ ହିନ୍ଦୁମାନଙ୍କର ଏବଂ ସବୁଜ ରଙ୍ଗ ମୁସଲମାନମାନଙ୍କର ପ୍ରତିନିଧିତ୍ୱ କରୁଥିଲା। ଏହି ପତାକାକୁ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ବିଜୟୱାଡା ବୈଠକରେ ଗାନ୍ଧିଜୀଙ୍କୁ ଦେଖାଇଥିଲେ ସେ। କିନ୍ତୁ ଗାନ୍ଧିଜୀ ଏହି ପତାକା ଯେ ଦେଶର ପ୍ରତିନିଧିତ୍ୱ କରିପାରିବ ସେଥିରେ ଅସମ୍ମତ ହେଲେ। ଶାନ୍ତିର ପ୍ରତୀକ ଧଳା ରଙ୍ଗ ଏବଂ ଚରଖା ଚିତ୍ର ରଖିବାକୁ ପରାମର୍ଶ ଦେଇଥିଲେ। ଗାନ୍ଧିଜୀଙ୍କର ପରାମର୍ଶ କ୍ରମେ ପିଙ୍ଗଳ ଭେଙ୍କୟା ଅନୁରୂପ ପତାକାଟିଏ ତିଆରି କରିଥିଲେ। ସେତେବେଳେ ଏହାକୁ ସ୍ୱରାଜ ପତାକା କୁହାଯାଉଥିଲା। ପରେ ଏଥିରେ ଲାଲ ରଙ୍ଗ ପରିବର୍ତ୍ତେ ଗେରୁଆ ବା କେଶରୀ ରଙ୍ଗକୁ ପତାକାର ଉପରେ ବ୍ୟବହାର କରାଯାଇଥିଲା। ମଝିରେ ଧଳା, ତଳେ ସବୁଜ ରଙ୍ଗ ଓ ଚରଖା ଚିତ୍ରକୁ ବ୍ୟବହାର କରାଯାଇଥିଲା। ପତାକାର ଲମ୍ବା ଓ ଚଉଡ଼ାର ଅନୁପାତ 3:2 ଥିଲା। ଗେରୁଆ ରଙ୍ଗ ସାହସ, ବଳିଦାନ ଏବଂ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ଶାନ୍ତି ଏବଂ ସତ୍ୟର ପ୍ରତୀକ ଓ ସବୁଜ ରଙ୍ଗ ଶୁଭ, ବିକାଶ ଓ ଗର୍ବର ପ୍ରତୀକ। 1931 ମସିହାରେ କଂଗ୍ରେସର କରାଚି ଅଧିବେଶନରେ ଏହି ପତାକାକୁ ପିଙ୍ଗଳ ଭେଙ୍କୟା ଗାନ୍ଧିଜୀଙ୍କୁ ଦେଖାଇଥିଲେ। ସେହିଦିନ ଏହି ପତାକାକୁ ସମସ୍ତଙ୍କର ସମ୍ମତିରେ ଜାତୀୟ ପତାକାର ସ୍ୱୀକୃତି ମିଳିଥିଲା। ଦେଶ ସ୍ୱାଧୀନ ପୂର୍ବରୁ 22 ଜୁଲାଇ 1947ରେ ସମ୍ବିଧାନ ସଭାରେ ଚରଖାକୁ ପରିବର୍ତ୍ତନ କରି ଅଶୋକ ଚକ୍ରକୁ ସ୍ଥାନ ଦିଆଗଲା। ଅଶୋକ ଚକ୍ର ନୀଳ ରଙ୍ଗର ଏବଂ 24ର ବିଶିଷ୍ଟ। ଏହାକୁ ଧର୍ମଚକ୍ର କୁହାଯାଏ, ଯାହାକି ଧର୍ମ ଓ ସତ୍ୟର ପ୍ରତୀକ। ପିଙ୍ଗଳ ଭେଙ୍କୟା ଜାତୀୟ ପତାକାକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଏହାଦ୍ୱାରା ରାଷ୍ଟ୍ରୀୟତା ଭାବନା, ଏକତା, ଦେଶର ପ୍ରତିନିଧିତ୍ୱ ଓ ପରିଚୟ ହେବ, ତାହା ହିଁ ହେଲା। ଏହି ପତାକାର ଅଦୃଶ୍ୟ ଅସୀମ ଶକ୍ତି ବଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ତାଙ୍କର ପରିକଳ୍ପନାର ପତାକା ସବୁଦିନ ପାଇଁ ଜାତୀୟ ପତାକାର ମାନ୍ୟତା ପାଇଲା। 1963 ମସିହା ଜୁଲାଇ 4 ତାରିଖରେ ପିଙ୍ଗଳ ଭେଙ୍କୟା ଆରପାରିକୁ ଚାଲି ଯାଇଥିଲେ। କିନ୍ତୁ ଭାରତ ମା ପାଇଁ ତାଙ୍କର ଅତୁଳନୀୟ, ଅନୁପମ, ଅପୂର୍ବ ଓ ଅବିସ୍ମରଣୀୟ ଉପହାର ଚିରକାଳ ପ୍ରତି ଭାରତୀୟଙ୍କ ହୃଦୟ ସୂକ୍ଷ୍ମ ପ୍ରଦେଶରେ ସେ ମହାନ ଜନନାୟକଙ୍କୁ ଉଜ୍ଜୀବିତ କରି ରଖିଥିବେ ଜାତୀୟ ପତାକାର ଜନକ ଭାବେ। ନମସ୍କାର।